103.3 ଆକାଶବାଣୀ ଏଫଏମ୍ ରେନ୍ବୋ କଟକ ଦିଲ୍ ସେ ଦିଲ୍ ତକ ଆପଣ ଅଛନ୍ତି ଜୟଦେବ ସାଥିରେ ସମୟ ହେଇଯାଇଛି ମର୍ଣ୍ଣିଂ ମେଲୋଡ଼ିର ମର୍ଣ୍ଣିଂ ମେଲୋଡ଼ି ମାନେ ଆମ ଅତିଥିଙ୍କ ସମୟ ତ ବନ୍ଧୁ ଆପଣ ଭାବୁଥିବେ କିଏ ଆଜି ଅଛନ୍ତି ଆମ ସହିତ ଅତିଥି କ'ଣ ତାଙ୍କର ପରିଚୟ କ'ଣ ତାଙ୍କର କୀର୍ତ୍ତି ଆଉ କୃତି ଯେଉଁଥିପାଇଁ ଜୟଦେବ ଆଜି ତାଙ୍କୁ ଆଜି ସକାଳରେ କରିଛି ଆମର ଅତିଥି ହଁ ବନ୍ଧୁ ସେ ଆମର ଏମିତି ଜଣେ ଅତିଥି ଯିଏ ଆପଣମାନେ ଭଲ ପାଉଥିବା ରେଡ଼ିଓକୁ ସଂଗ୍ରହ କରି ରଖନ୍ତି ହଁ ଆପଣ ଯେଉଁ ପୁରୁଣା ରେଡ଼ିଓକୁ ଭୁଲିଗଲେଣି ଆପଣଙ୍କର ଯେଉଁ ପୁରୁଣା ରେଡ଼ିଓ ସେଟ୍ଟି ଅଚଳ ହୋଇଯାଇଛି ତାକୁ ଆପଣ ଫିଙ୍ଗି ଦିଅନ୍ତି କିମ୍ବା କବାଡ଼ିଆକୁ ଦେଇଦିଅନ୍ତି କିନ୍ତୁ ସିଏ ସାଇତିକି ରଖିଛନ୍ତି ତାକୁ ଆପଣମାନଙ୍କ ପାଇଁ ଆମ ପରପିଢ଼ି ପାଇଁ ତାଙ୍କର ସେଇ ରେଡ଼ିଓ ସଂଗ୍ରହାଳୟକୁ ଗଲେ ଆପଣ ଜାଣିପାରିବେ ଯେ ଅତୀତରେ କେତେ ସୁନ୍ଦର ସୁନ୍ଦର ରେଡ଼ିଓ ସେଟ୍ ଆମର ଏଠି ଉପଲବ୍ଧ ହେଉଥିଲା ଆଉ ଲୋକେ ସେସବୁକୁ ଘରେ ରଖି ସଜେଇ ଶୁଣୁଥିଲେ ତାହେଲେ ଚାଲନ୍ତୁ ବନ୍ଧୁ ତାଙ୍କରି ମୁହଁରୁ ସବୁ କଥା ଶୁଣିବା ଆଉ ଆମ ଅତିଥିକୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ମ୍ୟାଡ଼ାମ ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ ଭାଇ ନମସ୍କାର ନମସ୍କାର କେମିତି ଅଛନ୍ତି ଭଲ ଅଛି ଆପଣ କେମିତି ଅଛନ୍ତି ମୁଁ ତ ପୁରା ବିନ୍ଦାସ ଅଛି କାରଣ ଶୀତ ଛାଡି ଯାଇଛି ଏଇ ଫଗୁଣର ମଳୟ ବି ବହିଛି ତ ବଢିଆ ବଢିଆ ଲାଗୁଛି ବଢିଆ ଅଛି ବହୁତ ଭଲରେ ଅଛି ତ ଟିକେ ନାଁଟା କହିଦିଅନ୍ତୁ ଆଉ ପୁରା ପରିଚୟଟା କହିଦିଅନ୍ତୁ ମୁଁ ଭୁବନେଶ୍ୱର ଶହୀଦ ନଗରରୁ ମମତା ସାହୁ କହୁଛି ଶହୀଦ ନଗରରୁ ମମତା ସାହୁ ଆଜ୍ଞା ଆଚ୍ଛା ଆଜି ଆପଣ କାହିଁକି ଅତିଥି ହେଇଛନ୍ତି ମୁଁ ରେଡିଓ ବିଷୟରେ କିଛି କହିବା ପାଇଁ ଚାହିଁବି ତ ସେଥିପାଇଁ ମୁଁ ଅତିଥି ହେଇଛି ହଁ ରେଡିଓ ବିଷୟରେ ମାନେ ଆପଣ ବହୁତ ପୁରୁଣା ରେଡିଓକୁ ସଂଗ୍ରହ କରି ରଖିଛନ୍ତି ଆଜ୍ଞା ତ ଆପଣଙ୍କର ପରିଚୟ ହେଉଛି ଜଣେ ରେଡିଓ ସଂଗ୍ରାହକ ତ ଏଇ ଯୋଉ ରେଡିଓ ସଂଗ୍ରହ କରି ଆପଣ ରଖିଛନ୍ତି ବୋଲି କହୁଛନ୍ତି ରେଡିଓ ସଂଗ୍ରହ କରିବାର ମନ ଭିତରକୁ ଚିନ୍ତାଧାରା କେବେଠୁ ଆସିଲା ମୁଁ ବାହାହେଲା ପରେ ରେଡିଓ କେମିତି ଜାଣିଲି ଆଗରୁ ଜାଣିନଥିଲି ମୁଁ ବାହାହେଲା ପରେ ହଜବେଣ୍ଡ ଗୋଟେ ରେଡିଓ ଧରି ଶୁଣୁଥିଲେ ସେଥିପ୍ରତି ମୁଁ ତାଙ୍କୁ ବିରକ୍ତ ହେଲି କାହିଁକି ଆପଣ ରେଡିଓ ଶୁଣୁଛନ୍ତି ବିରକ୍ତ ହେବାରୁ ସେ କହିଲେ ନାଇଁ ରେଡିଓରେ ଭଲ ମହତ୍ଵ ଗୁଣ ଅଛି ଶିକ୍ଷଣୀୟ କାର୍ଯ୍ୟକ୍ରମ ଅଛି ଆଉ ମୁଁ ଆସ୍ତେ ଆସ୍ତେ ଶୁଣିଲି ତା ପ୍ରତି ମୋର ରେଡିଓ ଶୁଣିବା ପ୍ରତି ଆହୁରି ଆଗ୍ରହ ବଢିଲା ହଜବେଣ୍ଡ 5 ବର୍ଷ ବୟସରୁ ସେ ରେଡିଓ ଶୁଣନ୍ତି ରେଡିଓ ପାଠ ପଢୁଥିଲେ ତାଙ୍କ ବାପା ରେଡିଓ ଗୋଟେ ଆଣି ଘରେ ରଖିଥିଲେ ଆଉ ସେ ଶୁଣୁଥିଲେ ସେ କେତେ ବର୍ଷ ପରେ ସେ ପୁରୁଣା ରେଡିଓ ସଂଗ୍ରହ କରିକି ଆଣି ରଖୁଥିଲେ କାଠ ରେଡିଓ ମଧ୍ୟ ସେ ତିଆରି କରନ୍ତି ରେଡିଓ ସଂଗ୍ରହ ଜଣେ କାର୍ପେଣ୍ଟର ହବି ହେଲା ରେଡିଓ ସଂଗ୍ରହ କରିବା ତ ଆପଣ ଯେତେବେଳେ ବାହା ହେଇକି ଆସିଲେ କେତେ ମସିହାରେ ତାଙ୍କ ଘରର ସଦସ୍ୟ ଆମର ଘରେ ଇଲେକ୍ଟ୍ରି ନଥିଲା ହଜବେଣ୍ଡ ରେଡିଓ ଗୋଟେ ଶୁଣି ଧରି ଶୁଣୁଥିଲେ ମୁଁ ଜାଣିପାରିଲିନି ରେଡିଓ ସେ ଶୁଣୁଥିଲି ବିରକ୍ତ ହଉଥିଲି କିନ୍ତୁ ମୁଁ ଆସ୍ତେ ଆସ୍ତେ ଶୁଣିଲି ସବୁ ଶ୍ରୋତା ଭାଇ ଭଉଣୀ ମାନେ ସବୁ ଫୋନ କରନ୍ତି ଶୁଣିଲି ମୋର ସେଥିପ୍ରତି ବହୁତ ଆଗ୍ରହ ହେଲା ତାପରେ ଆପଣ ବି ରେଡିଓ ପ୍ରେମରେ ପଡିଗଲେ ଆଜ୍ଞା ତ ଏଇ ଯୋଉ ସଂଗ୍ରହ କରିବା ପୁରୁଣା ରେଡିଓକୁ ସଂଗ୍ରହ କରିବାର ପ୍ରେମଟା କେମିତି ଆପଣଙ୍କ ସ୍ୱାମୀଙ୍କ ମନ ଭିତରକୁ ଆସିଲା ସେ କାଠ କାମ କରିବାକୁ ଘର ଘର ଯାଆନ୍ତି ପଚାରନ୍ତି ରେଡିଓ କାହାର ଅଛି ପୁରୁଣା ରେଡିଓ ଦେଖିଲେ ସେ ମାଗନ୍ତି ସିଏ ପଇସା ନିଅନ୍ତି କିଏ ଖାଲି ସେମିତି ମଧ୍ୟ ଦେଇଦିଅନ୍ତି ତ କାହିଁକି ମନ ଭିତରେ ଏମିତି ଗୋଟେ କାହିଁ ଆସିଲା ଯେ ଆମେ ଗୋଟେ ରେଡିଓକୁ ଯୋଉ ସବୁ ପୁରୁଣା ପୁରୁଣା ରେଡିଓ ଅଛି ତାକୁ ସବୁ ସଜେଇକି ରଖିବା ବୋଲି ଲୋକ ପୁରୁଣା ଜିନିଷ ଲୋପ ପାଇଯାଉଛି ନା ଆଉ ସେଥିପାଇଁ ଇଏ ହଜବେଣ୍ଡ ରେଡିଓ ସଂଗ୍ରହ କରି ପୁରୁଣା ରେଡିଓ ଯାହା ଘରେ ଥିବ ଆଣିକି ଘରେ ରଖନ୍ତି ସବୁ ଶ୍ରୋତା ଭାଇ ଭଉଣୀ ମାନେ ଦେଖନ୍ତି ତାପରେ ବୋଲଗଡ ବାପା ଜଣେ ଅକ୍ଷୟ ବାବୁ ସେ ରେଡିଓ ମେଳାକୁ ଆସନ୍ତି ତାଙ୍କୁ ପଚାରିଲେ ଆଉ ଆମେ କିଛି ରେଡିଓ ଆଣିକି ତମ ଷ୍ଟଲରେ ରଖିବୁ ସିଏ ନେଇକିରି ସେ ଷ୍ଟଲରେ ରଖିଲେ ତାପରେ ସୁବ୍ରତ ସାର ସାଙ୍ଗରେ କଥା ହେଇକିରି ଆମକୁ ଡାକିଲେ ଆମେ ରେଡିଓ ପୁରୁଣା ରେଡିଓ ନେଇ ଷ୍ଟଲ କଲୁ ସେଟା ତ ଯୋଉ ପୁରୁଣା ରେଡିଓ ସବୁ ଆପଣ ଘରେ କେମିତି ସଜେଇକି ରଖିଛନ୍ତି ଘରେ ଥାକ କର ହେଇଛି ଛୋଟିଆ ଘର ତ ଜାଗା ନାହିଁ ଟ୍ରଙ୍କରେ କେତେ ଟ୍ରଙ୍କ ଭିତରେ ରେଡିଓ ସବୁ ଅଛି ବିଭିନ୍ନ ପ୍ରକାର ରେଡିଓ ଅଛି ପ୍ରକାର ହିସାବରେ 500 ପ୍ରକାର କିନ୍ତୁ 1500 ରେଡିଓ ଅଛି ଆପଣଙ୍କର କେତେ ଅଛି ରେଡିଓ 1500 ଆଜ୍ଞା ମାନେ ମାନେ ସମୁଦାୟ ସଂଖ୍ୟା କେତେ 1500 ରେଡିଓ ଅଛି କଣ କଣ ସବୁ କି କି ସେଟ୍ର ରେଡିଓ ଅଛି ସବୁ ରେଡିଓ ଅଛି ମର୍ଫି ବୁଶ ଆଉ ପାନାସୋନିକ ନାଲକୋ ଫିଲିପ୍ସ ଏସବୁ ରେଡିଓ ଅଛି ଏଇସବୁ ରେଡିଓ ଗୁଡାକ ଆପଣ ସବୁ ସଂଗ୍ରହ କରିଛନ୍ତି
ଆଜ୍ଞା, କାଠ ରେଡିଓ ମଧ୍ୟ ବିରାଟ ବଡ ଗୋଟେ କାଠ ରେଡିଓ ବନେଇଥିଲେ, ଆଉ ସବୁ ଶ୍ରୋତା ଭାଇ ଭଉଣୀ ଆସି ରେଡିଓ ମେଳାରେ ଦେଖିଲେ ବହୁତ ଖୁସି ହେଲେ। ଆପଣ ସ୍ୱାମୀ ପାଖରେ ଅଛନ୍ତି? ହଁ ହଁ ଅଛନ୍ତି। ତାଙ୍କ ସହିତ ଆମେ କଥା ହେଇପାରିବା? ଆଜ୍ଞା, ମୋ ହଜବେଣ୍ଡ ନା ରାଜେନ୍ଦ୍ର ସାହୁ। ଦିଅନ୍ତୁ ତାଙ୍କୁ, ଦିଅନ୍ତୁ ତାଙ୍କ ସହିତ ଟିକେ ବି କଥା ହେବା। ଆଜ୍ଞା, ହ୍ୟାଲୋ ରାଜେନ୍ଦ୍ର ବାବୁ, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆଜ୍ଞା ଧନ୍ୟବାଦ। ନମସ୍କାର, ଧନ୍ୟବାଦ। ତ ଏଇ ଯୋଉ ରେଡିଓ ସଂଗ୍ରହର ମନୋବୃତ୍ତି ଆପଣଙ୍କର, ଆପଣଙ୍କ ମିସେସ୍ କହିଲେ ଯେ ସେ ଯେତେବେଳେ ବାହା ହେଇକି ଆସିଲେ ଆପଣ ଘରେ ରେଡିଓ ସଂଗ୍ରହ କରୁଥିଲେ, ସେ ବି ଆପଣଙ୍କ ସହିତ ଜଡିତ ହେଇଗଲେ, ତ ଆପଣଙ୍କ ମନ ଭିତରେ ରେଡିଓ ସଂଗ୍ରହ କରିବାର ଚିନ୍ତାଧାରା କେମିତି ଆସିଲା? ମୁଁ ଯେତେବେଳେ ସ୍କୁଲରେ ନାଁ ଲେଖିବାକୁ ବାପା ନେଇଥିଲେ, ସେଇ ଟାଇମରେ ବଜାରରୁ ଗୋଟେ ରେଡିଓ ଆଣିଲେ। ମୁଁ ବାପାଙ୍କ ସହିତ ଯାଇଥିଲି, ମୁଁ ଦେଖିଲି ଶୋରୁମରେ ବିଭିନ୍ନ ପ୍ରକାର ରେଡିଓ ସବୁ ବିକ୍ରି ହଉଛି। ମତେ ବହୁତ ଖୁସି ଲାଗିଲା, ବିଭିନ୍ନ ପ୍ରକାର ରେଡିଓ ମତେ ଦେଖିକିରି ଟିକେ ମତେ ମନ ଭିତରେ ଗୋଟେ ଆଗ୍ରହ ହେଲା, ମୁଁ କେମିତି ସମସ୍ତ ପ୍ରକାର ରେଡିଓ ରଖିବି, ମାନେ ମୋର ଗୋଟେ ଆଗ୍ରହ ହେଲା। ତାପରେ ମୋର 10 ବର୍ଷ ବୟସ ଯେତେବେଳେ ହେଲା, ମୁଁ ବାପା ମତେ ଦିଅନ୍ତି ଖର୍ଚ୍ଚକୁ, ଖର୍ଚ୍ଚ କରିବା 50 ଟଙ୍କାଟେ ଏମିତି ଦିଅନ୍ତି, ମୁଁ ତାକୁ ସଞ୍ଚୟ କରିକି ମୁଁ ଗୋଟେ ପକେଟ ରେଡିଓ ଆଣିଥିଲି। 10 ବର୍ଷ ବୟସରୁ ଯେତେବେଳେ ଆଣିଥିଲି, ମତେ ସମସ୍ତେ ଖୁସି ହେଲେ, କହିଲେ ଯାହା ହଉ ରେଡିଓ ଗୋଟେ ଆଣିଛି ସମସ୍ତେ କହିଲେ। ତାପରେ ସେଇଠୁ ମୋର ଆଗ୍ରହ ହେଲା, ଆଉ ମୁଁ ସେଇଠୁ ରେଡିଓ ଆଣିଲି। ପାଠ ପଢିବା ସହିତ ମୁଁ ରେଡିଓ ବି ଶୁଣେ, ରେଡିଓରେ ବିଭିନ୍ନ ପ୍ରକାରର ସବୁ ଶିକ୍ଷଣୀୟ ମନୋରଞ୍ଜନ କାର୍ଯ୍ୟକ୍ରମ, ଧାର୍ମିକ କାର୍ଯ୍ୟକ୍ରମ ସବୁ ଦିଏ, ମତେ ବହୁତ ଆଗ୍ରହ ହେଲା ରେଡିଓ ପ୍ରତି। ଆଉ ତ ସେବେଠୁ ମନ ଭିତରେ ଆସିଲା ଯେ କିଛି ପୁରୁଣା ରେଡିଓ ମଧ୍ୟ ସଂଗ୍ରହ କରି ମୁଁ ରଖିବି। ଆଜ୍ଞା, ତ ଏମିତି କାହିଁକି ମାନେ ଗୋଟେ ମାନେ ପୁରୁଣା ରେଡିଓ ରଖିବା ଦ୍ୱାରା କଣ ଆପଣଙ୍କୁ ଖୁସି ଲାଗୁଛି, କେମିତି ଲାଗୁଛି? ମତେ ବହୁତ ଭଲ ଲାଗେ, ମାନେ ରେଡିଓ ଏମିତି ଗୋଟେ ମାଧ୍ୟମ, ଆଉ ଯାହା ମାନେ ଶୁଣିକିରି ନିଜକୁ ଗୋଟେ ପରିବର୍ତ୍ତନ ଲାଗେ। କଥା ଆମେ ଆପଣ ଯୋଉ ସଂଗ୍ରହ କରି ରଖୁଛନ୍ତି ପୁରୁଣା ରେଡିଓ ସବୁ, ସେ ସବୁ ରେଡିଓ କଣ ଚାଲୁଛି କାର୍ଯ୍ୟକ୍ଷମ? 500 ପ୍ରକାର ରେଡିଓ ଅଛି, କିନ୍ତୁ ଡବଲ ସେଟ୍ ହେଇକିରି 1500 ପାଖାପାଖି ହେଇଯାଇଛି। ସେ ଭିତରୁ ଚାଲୁଛି ପ୍ରାୟ 120 ପାଖାପାଖି ଚାଲୁଛି। 1954 ମସିହାର ରେଡିଓ ଠୁ 2000 ମସିହା ପର୍ଯ୍ୟନ୍ତ କଣ କଣ ସେଟ୍ ଅଛି ଟିକେ କହିଲେ ଆମ ଶ୍ରୋତା ମାନେ ଜାଣିବେ ଆପଣଙ୍କ ପାଖରେ କି କି ସେଟ୍ ସବୁ ଅଛି ପୁରୁଣା କାଳର ରେଡିଓ। ମୋ ପାଖରେ ଅଛି ମର୍ଫି, ବୁଶ, ଟେଲିଫୋନ କନ, ଟେଲରେଡ, ଟେଲଟ୍ରନ, ଆହୁରି ବିଭିନ୍ନ ପ୍ରକାର ନ୍ୟାସନାଲ ପାନାସୋନିକ, ଜାପାନ ସେଟ୍ ସବୁ ଅଛି, ରେକର୍ଡ ପ୍ଲେୟାର ମଧ୍ୟ ରଖିଛି, ରେକର୍ଡ କିଛି ରଖିଛି, ମତେ ବହୁତ ଗ୍ରାମୋଫୋନ ରେକର୍ଡ ବି ରଖିଛନ୍ତି। ଆଜ୍ଞା, ତ ଗ୍ରାମୋଫୋନ ରେକର୍ଡ ଯୋଉ ରଖିଥିଲେ ସେଗୁଡା ସବୁ ଚାଲୁଛି? ରେକର୍ଡ ପ୍ଲେୟାର ଗୋଟେ ସେଥିରୁ ଚାଲୁଛି, ଆଉ ବାକି ତାର ପିନ୍ ଖରାପ ଅଛି ଚାଲୁନି, ଆଉ ସାଇତିକି ରଖିଛି। ଆପଣ ରେଡିଓ ସଜଡ଼ାସଜି କରନ୍ତି କି ମରାମତି କରନ୍ତି କି? ରେଡିଓ ମରାମତି ମୁଁ ଆମ ଘର ପାଖରେ ଗୋଟେ ରେଡିଓ ଦୋକାନଟେ ଥିଲା, ମୁଁ ସେଠିକି ଯାଏ ମଝିରେ ମଝିରେ ଯାଏ, ମୁଁ କିଛି କିଛି ଜାଣିଛି। ତାପରେ ମୋର ଘର ଚଳୁଛି କାଠ କାମ କରିକି। ଆଚ୍ଛା, ଆପଣ ମୁଁ ନିଜ କୌଶଳରେ ଗୋଟେ 2019 ଗୋଟେ ବଡ ରେଡିଓ, ଗୋଟେ 5 ଫୁଟ ଗୋଟେ ରେଡିଓ କରିଥିଲି, କାଠରେ ତିଆରି କରିଥିଲି, କାଠରେ କରିଥିଲି, ମାନେ ମେସିନ ଖର୍ଚ୍ଚ ନା ଖାଲି ରେଡିଓ ଭଳିଆ, ମାନେ ଗୋଟେ ଶୋ ଭଳିଆ ହେଇଥିଲା। ହଁ, ଶୋ ଭଳିଆ ହେଇଥିଲା, କିନ୍ତୁ ସେଥିରେ ମେସିନ, ରେଡିଓ ମେସିନ ଆଉ ଆମ୍ପ୍ଲିଫାୟର ସାଉଣ୍ଡ ବକ୍ସ ଲଗେଇଥିଲି, ବଡ ସାଉଣ୍ଡ କରିଥିଲି, ସବୁ ଶ୍ରୋତା ଭାଇ ଭଉଣୀ ମାନେ ଆସିଥିଲେ, ବହୁତ ଖୁସିରେ ମତେ ବହୁତ ଆନନ୍ଦ ଲାଗିଲେ। ତ ଏଇ ଯୋଉ ଆପଣ କରୁଛନ୍ତି କାଠ କାମ କରୁଛନ୍ତି, କାଠ କାମ ଆପଣଙ୍କର ହେଲା ବୃତ୍ତି, ଦୈନିକ ପେଟ ପାଟଣା ପାଇଁ କାଠ କାମ କରୁଛନ୍ତି, ତା ସହିତ ଆପଣଙ୍କର ଗୋଟେ ସଉକ ହେଲା ରେଡିଓ ସାହିତ୍ୟ ରଖିବା। ଆଜ୍ଞା, ତ ଏଇ ଯୋଉ ସଉକ ପାଇଁ ଆପଣ କେବେ ଅସୁବିଧାରେ ପଡୁନାହାନ୍ତି, ପାରିବାରିକ ଅସୁବିଧା ଏଇ ସଉକ ପାଇଁ? ବର୍ତ୍ତମାନ ସୁଦ୍ଧା କିଛି ଅସୁବିଧା ହୋଇନାହିଁ, ଅସୁବିଧା ମାନେ ଆଉ ଟିକେ ଜାଗା ଟିକେ ଦରକାର ରେଡିଓ ଟିକେ ସଜେଇକି ରଖିବା ପାଇଁ, ସେତିକିଟା ଟିକେ ଅସୁବିଧା ହଉଛି, ନହେଲେ ଆଉ ବାକି କିଛି ଅସୁବିଧା ନାହିଁ। ତ ଘରେ ତାକୁ ସବୁ କେମିତି ରଖିଛନ୍ତି? ଘରେ ଥାକ କରିଛି, ଥାକରେ ରଖୁଛି, ଆଉ କିଛି ବାକ୍ସରେ ରଖିଛି। ଆଉ କିଛି ଥାକ ରଖିଛନ୍ତି, କିଛି ମଧ୍ୟ ବାକ୍ସ ରଖିଛନ୍ତି। ଧରନିଅ କେହି ଜଣେ ଆପଣଙ୍କ ଘରକୁ ଗଲା ଦେଖିବା ପାଇଁ, ଧରନିଅ ମୁଁ ଯାଇ ପହଞ୍ଚିଲି ଆପଣଙ୍କ ଘରେ, ମୁଁ ଚାହିଁବି ରେଡିଓ ସବୁ ଦେଖେ, କେମିତି ଆପଣ ମତେ ଦେଖେଇବେ? ଆଜ୍ଞା, କେମିତି ଦେଖେଇବେ ଆପଣ? ବାକ୍ସର ତ ରଖିଛନ୍ତି, ବାକ୍ସର କାଢିକି ଆମକୁ ଦେଖେଇବେ?
ନା ଯେତିକି ଅଛି ବାହାରେ ସେତିକି ଆମେ ଦେଖିକି ପଳେଇ ଆସିବା? ଛାକରେ ଯେତିକି ଅଛି ସବୁ ଶ୍ରୋତା ଭାଇ ମାନେ ଆସନ୍ତି ଦେଖନ୍ତି ଆଉ କହନ୍ତି ଆଉ ଟିକେ ସବୁ ଗୁଡା ରେଡିଓ ଦେଖିବାକୁ ଚାହୁଁଛି। ମୁଁ କହିଲି ରେଡିଓ ମେଳା ହେଲେ ଆସିବେ ଦେଖିବା ପାଇଁ ବୋଲି ମୁଁ କହେ। ତ ଆପଣ କେବଳ ରେଡିଓ ମେଳାକୁ ଯାଆନ୍ତି ନା ଆଉ କୌଣସି ମେଳାକୁ ଯଦି ଆପଣଙ୍କୁ ଡକରା ହୁଏ ଆପଣ ଯିବେ ରେଡିଓ? ସେମିତି କିଛି ଆଉ କେହି ଡାକେଇ ନାହାନ୍ତି, ରେଡିଓ ମେଳାରେ ମୁଁ ନେଇକିରି ଯାଏ। ତ ଆଉ ଗୋଟେ କଥା, ଆପଣ ତାହେଲେ ରେଡିଓ ସଂଗ୍ରହ କରନ୍ତି? ସବୁ ତ ଆପଣ ନିଜ ଘରେ ନେବା ନିଜେ କିଣି ଆଣିକିରି ବ୍ୟବହାର କରୁନଥିଲେ, କାହା ଘରୁ ଗୋଟେ ଆଣିଥିବେ, ତ କୌଣସି ଲୋକକୁ ମାଗିବାକୁ ଯାଇଛନ୍ତି ରେଡିଓରେ, ସେ ଲୋକଟି କେମିତି ଆପଣଙ୍କ ଦବାରେ କେତେ ଦୂର ମାନେ ଠିକ୍ ସେ ଦେଇଛି ନା ନାଇଁ, ଅସୁବିଧା କରିଛି ବା ହଇରାଣ କରିଛି ବା ମନା କରିଛି, ଏମିତି କିଛି ଅଛି କି ଅନୁଭୂତି? ମୁଁ ଯୋଉଠିକି ଯାଏ କାଠ କାମ କରିବାକୁ ମୁଁ ସେଠି ପଚାରେ, ମୁଁ କହିଲି ଆପଣଙ୍କର ପୁରୁଣା ରେଡିଓ ଅଛି ନା? ହଁ ଅଛି। ସେ କହିବେ ଆଉ ଆମର ଅଛି ତାଜା ଉପରେ ଗୋଟେ ରେଡିଓ ଅଛି, ସେଟା ବାଜୁନି, ଆପଣ ନେବେ କି? ମୁଁ ଆଗ୍ରହ ସହିତ ମାଗେ, ମୁଁ ରେଡିଓ ସଂଗ୍ରହ କରୁଛି କହିଲେ ଗୁରୁ ସେ ଖୁସି ହେଇକିରି ଦିଅନ୍ତି, ପଇସା ନିଅନ୍ତିନି, ଦେଇ ଦିଅନ୍ତି। କେହି କେବେ ପଇସା ମାଗି ନାହାନ୍ତି? ପଇସା ଯିଏ ମାଗନ୍ତି ମୁଁ ତାଙ୍କୁ ଦେଇଦିଏ, 400-500 କହନ୍ତି, ବଡ ବଡ କାଠ ସେଟ୍ ମୁଁ ଦେଇଦିଏ। ଏଇ ଯୋଉ ରେଡିଓ ସଂଗ୍ରହ କରି ରଖୁଛନ୍ତି କଣ ଆପଣଙ୍କର ଲକ୍ଷ୍ୟ କଣ ରହିଛି କାହିଁକି? ମୋର ଲକ୍ଷ୍ୟ ଅଛି ମୁଁ ଗୋଟେ ରେଡିଓ ସଂଗ୍ରହାଳୟ କରିବି ପର ପିଢି ପାଇଁ, ଯେ ପର ପିଢି ଯେତେବେଳେ ଦେଖିବେ ସେ ଭାବିବେ ଯେ ଆମ ବାପା ଜେଜେବାପା ମାନେ କଣ କଣ ସବୁ କାର୍ଯ୍ୟକ୍ରମ ଶୁଣନ୍ତି, ତାଙ୍କ ମନ ଭିତରେ ଗୋଟେ ଅନୁଭୂତି ଜାତ ହବ। ସେଇ ଉଦ୍ଦେଶ୍ୟରେ ସେଇ ଲକ୍ଷ୍ୟରେ ମୁଁ ରେଡିଓ ସଂଗ୍ରହ କରୁଛି। ତାପରେ ରେଡିଓ ପୁରୁଣା ରେଡିଓ ମାନେ ବିଭିନ୍ନ ପ୍ରକାର ରେଡିଓ ମାନେ ଦେଖିକିରି ବହୁତ ଖୁସି ଲାଗେ, ସେ ଗୋଟେ ଆଗ୍ରହ। ଏମିତି କେବେ ହେଇନି କୌଣସି ଗୋଟେ ପିଲା ଆସିଥିବ ଏସବୁ ଦେଖିକିରି ଆଶ୍ଚର୍ଯ୍ୟ ହେଇଥିବ ଯେ ଏତେ ସୁନ୍ଦର ସୁନ୍ଦର ରେଡିଓ ବି ଆଗରୁ ବାଜୁଥିଲା ଥିଲା, ଏବେ ଯେହେତୁ ରେଡିଓ ସେଟ୍ ଅନେକ ଲୋକଙ୍କ ଘରେ ନାହିଁ, ଯେହେତୁ ରେଡିଓ ଡିଜିଟାଲ ରୂପରେ ଆସିଗଲାଣି, ଅନେକ ମୋବାଇଲ ଆପ୍ରେ ଶୁଣୁଛନ୍ତି, ତ ପୁରୁଣା ରେଡିଓ ସେଟ୍ ଦେଖିକି ଆଶ୍ଚର୍ଯ୍ୟ ହଉନାହାନ୍ତି ଆପଣଙ୍କ ପାଖରେ ଦେଖିଲା ପରେ ସେ ସବୁ? ବହୁତ ଲୋକେ ଆଶ୍ଚର୍ଯ୍ୟ ହେଇଯାନ୍ତି, ମାନେ ମୁଁ କହେ ମୁଁ ପୁରୁଣା ରେଡିଓ ରଖିଛି 500 ପ୍ରକାରର, ସେ କହନି ମୁଁ ଯାହାକୁ କହେ ସେ କହେ ହଁ ମୁଁ ଯାଇକିରି ଦେଖିକି ଆସିବି, ସିଏ ଦେଖିଲା ପରେ ସିଏ ବହୁତ ଆଶ୍ଚର୍ଯ୍ୟ ହେଇଯାନ୍ତି ଆଉ କହନ୍ତି ଯେ ଆମର ରେଡିଓ ଥିଲା ଏମିତି ଆମେ ନଷ୍ଟ କରିଦେଲୁ, ଜାଣିଥିଲେ ଆପଣଙ୍କୁ ଦେଇଥାନ୍ତୁ, ଏମିତି କହନ୍ତି। ଆଉ କଣ ସେଇ ସଂଗ୍ରହକୁ ନେଇ ଆପଣଙ୍କର ଆଉ କଣ ଅନୁଭୂତି ରହିଛି ଆମ ସହିତ ସେୟାର କରିବେ? ରେଡିଓ ସଂଗ୍ରହ କରେ, ତାପରେ କାଠ କାମ କରେ। ନାଇଁ ମୋ କହିବା କଥା, ଆପଣ ଯୋଉ ରେଡିଓ ସଂଗ୍ରହ କରୁଛନ୍ତି ଆଣୁଛନ୍ତି ଇଏ କରୁଛନ୍ତି, ସେମିତି କିଛି ଅନୁଭୂତି ଅଛି କି କୋଉଠି? ହଁ ଅନୁଭୂତି ଅଛି, କୁହନ୍ତୁ ଅନୁଭୂତି। ଅନୁଭୂତି ମୁଁ ଯାଇଥିଲି ଜଣଙ୍କ ଘରେ, ଘର ସିପ୍ତି ହଉଥିଲା, ସିପ୍ତି ହଉଥିଲା, ସିପ୍ତି ହେଲା ପରେ ସେ ଖଟ ମାନେ ଖୋଲିବାକୁ ଯାଇଥିଲି ସିପ୍ତି କରିବାକୁ, ତାପରେ ସେ ସବୁ ଜିନିଷ ନେଲେ, ସେ ଗୋଟେ ରେଡିଓ ବଡ ରେଡିଓ ଗୋଟେ ଥିଲା ସେଟା ଛାଡ଼ିଦେଲେ। କହିଲି ସାର ଏଇଟା ନଉନାହାନ୍ତି ନା? ନା ଏଇଟା ଏଇଟା ବାଜୁନି, ଏଇଟା ଆଉ ନେବାନି, ଏଇଟା କାହାକୁ ଦେଇଦେବେ? ମୁଁ କହିଲି ସାର ଜାଣିନାହାନ୍ତି ମୁଁ ରେଡିଓ ସଂଗ୍ରହ କରେ ନା, ତେବେ ହଉ ନେଇଯାଆନ୍ତୁ। ସେଇ ରେଡିଓଟା ମୁଁ ଆଣିଲି, ସମସ୍ତେ ଦେଖିଲେ ଭାରି ଖୁସି ହେଲେ, ଏମିତି ଅନୁଭୂତି ବହୁତ ଏମିତି ରହିଛି ଆହୁରି। ତ କଣ କହିବେ ଆଗାମୀ ପିଢି ପାଇଁ? ଆପଣ ସପରିବାର ରେଡିଓ ସଂଗ୍ରହରେ ସାମିଲ ହେଇଛନ୍ତି, ପରିବାର ହେଲେ ବହୁତ ଖୁସି ଅଛନ୍ତି ରେଡିଓ ସଂଗ୍ରହ ପ୍ରତି, କିନ୍ତୁ ତା ଦେହରେ କୌଣସି ଆୟ ହେଉନି? ନା ନା ଆୟ ନାହିଁ, ଏଇଟା ଗୋଟେ ମୋର ଗୋଟେ ସଉକ, ଗୋଟେ ରହିଛି ଅନ୍ୟମାନଙ୍କର ସହଯୋଗ ବି ରହିଛି ଆପଣଙ୍କୁ ତ ସମୟ ସ୍ତ୍ରୀ ଦୁଇ ଜଣଙ୍କ କହିଲେ ସହଯୋଗ ମାନେ ଅଛି ତା ବାଦ ଅନ୍ୟମାନେ ଯେ ପରିବାର ରହିଲେ ସେମାନଙ୍କର ବି ସହଯୋଗ ରହୁଛି ଆଜ୍ଞା ହଁ ହଁ ଆଉ କଣ କହିବେ ଆମର ଶ୍ରୋତାମାନଙ୍କୁ କଣ କହିବେ ଶ୍ରୋତାମାନଙ୍କୁ କହିବି ରେଡିଓ ଶୁଣନ୍ତୁ ରେଡିଓ ଆଉ ଗୋଟେ ରେଡିଓ ସ
ପାଖରେ ରଖନ୍ତୁ। ଆଜ୍ଞା। ଡିଜିଟାଲ ରେ ଯେତେ ଶୁଣିଲେ ବି ରେଡିଓ ସେଟ ରେ ରେଡିଓ ଶୁଣିବାର ଯୋଉ ମଜା ତା ଡିଜିଟାଲ ରେ ନାହିଁ। ଆଜ୍ଞା। ଯାହା ହଉ ଆଜି ଆପଣ ଦୁଇ ଜଣ ଯାକ ଆମ ସହିତ ଜଡ଼ିତ ରହିଲେ, ଅନେକ କିଛି କଥା କହିଲେ, ରେଡିଓ ସମ୍ପର୍କରେ ଅନେକ ଚର୍ଚ୍ଚା କଲେ। ଆପଣ ଦୁଇ ଜଣଙ୍କୁ ଆମ ରେନ୍ବୋ ପରିବାର ପକ୍ଷରୁ, ଆକାଶବାଣୀ ପରିବାର ପକ୍ଷରୁ ଅନେକ ଅନେକ ଧନ୍ୟବାଦ।
रही नमस्कार धन्यवाद।